ॐ नमः भगवते श्रीपुरुषोत्तमाय बागार्थं विवसंपृक्तो बागार्थं प्रतिपत्तये जगतः पितरो वन्दे पार्वती परमेश्वर। दिव्यात्मन पुत्रर कथा आम श्रवण करू थाई। गोटे पुत्रर कथा शुणी थे ना हूँ उत्तम पुत्र बोलिक आम कही से उत्तम पुत्र थिले पुराण पृष्ठार पितामह भीष्म जहाँ को जगत अपाप विद्ध पुरुष बोली घोषणा करिछि। पाप स्पर्श करेनि अपाप विद्ध पुरुष निजे स्वयं रसराज रसिकेन्द्र मौली आर्यावर्तर श्रेष्ठ पुरुष कृष्ण मध्य तांकु कहिथिले जे से होचंती अपाप विद्ध पुरुष बोली। आज आउ गोटे पुत्रर कथा शुणा से होचि मध्यम पुत्र से उत्तम नुहंती मध्यम पुत्र। आश्चर्य हेबे तांका ना शुणिले किंतु तांकु शास्त्र उत्तम पुत्र मान्यता देइनी। से किए ना हुए तो सत्य सरीगला जुग आसला त्रेतया आ त्रेतयारे प्रभु स्वयं जन्मलाभ कले कौठी ना सूर्यवंश अवतंश कौशल किशोर कौशल्यार प्राणधन कैकेयी जीव जीवन सुमित्रा नयन धन दशरथ नंदन राघवेन्द्र सरकार ना हला मर्यादा पुरुषोत्तम नयनाभिराम राम रामचंद्र। ये होती मध्यम पुत्र। चमकी पड़बे आपण कौन कहते हाँ ये मध्यम पुत्र ये उत्तम पुत्र नुहति। केमिति मध्यम पुत्र ना जदि संज्ञा को देखती पुत्र मध्यम पुत्र संज्ञा पितांकर कथा को जी अक्षरे अक्षरे पालन करे पितांकर सत्य पितांकर आदेश याकु जी अक्षरे अक्षरे पालन करे से होचि मध्यम पुत्र। ये प्रभु राघवेन्द्र सरकार कौशल किशोर मर्यादा पुरुषोत्तम ये रामचंद्र भगवान जन्मलाभ करथिले अबोध नगरी अयोध्या। ये प्रभुंकर सबु सड़ख ठाणी सबु सीधा सीधा यांक पाखरे माया नाही प्रहेलिका नाही कुहेलिका नाही। ये छिड़ा हबार ठाणी सीधा धनुर्बाण धरिबार भंगी सीधा यांकर कहिबार कथा सीधा सबु सीधा सीधा। तेणु ये जो कौशल किशोर रामचंद्र भगवान ये स्वयं नर रूपरे नारायण जन्मलाभ करथिले एक कथा सत। ये ब्रह्म पुरुष किंतु ये केतेबेले हेले भी निजर ब्रह्मत्व को बा निजर नारायणत्व रूप को प्रकाश करिबा पई प्रचेष्टा करिनांति। सबुबेले ये निजकु कहिछंती परिचय देइछंती जेतेबेले जोंठी जेमिति भी परिचय देलाबेले जे मु होउछि सूर्यवंश अवतंश अजपौत्र दशरथ पुत्र राम मो बापांक ना दशरथ मो मांक ना कौशल्या। ये परिचय सदा सर्वदा देइछंती तिनि मांकर परिचय देइछंती कौशल्या कैकेयी सुमित्रा तिनि मांकर किंतु बापांक ना सदा सर्वदा मो बापा होउछंती दशरथ मो बापांक छड़ा मोर अन्य परिचय किछि नाही पितृ परिचय रे मो परिचित सदा सर्वदा यांक कथारे यांक वाक्यरे। आउ गोटे कथा जीवन आदर्श लक्ष्य करिबे नौटी गुण नौटी गुण ये मनीष समाज पर देखापी आचार विनय विद्या प्रतिष्ठा धर्मदर्शन यो गुण गुड़िक सब अच्छी ये सद्गुण नौटा सद्गुण ये समाज को शिखेवाई ये प्रभु धरावतरण करते आज पर्यंत शासन यांक धारा यांक जीवनशैली सदा सर्वदा आदर्श। आज पर्यंत आम कहू रामराज्य प्रतिष्ठा करने रामराज्य कहीं प्रतिष्ठा करनी कि पार नहीं एक सत्य सत्य आ सत्य एपरिकी आम जातिर पिता महात्मा गांधी सदा सर्वदा चिंता करते रामराज्य प्रतिष्ठा करना राम राम
ଆଉ ରାମଙ୍କ ରାଜ୍ୟ ପ୍ରତିଷ୍ଠା କରିବାର ଶୈଳୀ ତାଙ୍କରି ପାଖରେ ହିଁ ଥିଲା। ହୁଏତ ସମାଜକୁ ପରିବର୍ତ୍ତନ କରିବାର ଯେଉଁ ଧାରା, ସେଇ ଧାରାରେ ପ୍ରଭୁ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଭଗବାନ ସମାଜକୁ ଅନେକ ସତଶିକ୍ଷା ଦେଇଛନ୍ତି। ଏମିତିକି ଉଦାହରଣର ଛଳରେ ଦେଖିବାକୁ ଗଲେ ରାଜପରିବାରରେ ଜନ୍ମଲାଭ କରିଥିଲେ, ଚାହିଁଥିଲେ ତୁଳିତଳ୍ପ ଶଯ୍ୟାରେ ବଢ଼ିପାରିଥାନ୍ତେ। ହୁଏତ ମା କୈକେୟୀ ଯେଉଁ ବଚନ ସିଦ୍ଧ କରେଇଥିଲା ରାଜା ଦଶରଥଙ୍କୁ, ସତ୍ୟସନ୍ଧ ରାଜା ଦଶରଥଙ୍କୁ, ସେଥିରେ ଦଶରଥ ପ୍ରତିଜ୍ଞାର ସ୍ୱରୂପରେ 14 ବର୍ଷ ବନକୁ ପଠେଇବେ ବୋଲି କଥା ହେଲା। ଇଏ ଚିରାଚରିତ କାହାଣୀ, ଏଥିରେ ନୂଆ କିଛି ନାହିଁ। 14 ବର୍ଷ ପ୍ରଭୁ ବନକୁ ଯିବେ। ଅନେକ ପୁରାଣକାର ପୁରାଣର ବ୍ୟାଖ୍ୟାକାର କହିଲେ କ'ଣ ନା, ବନଗମନ କରିବାର ଲୀଳା ଥିଲା ପ୍ରଭୁଙ୍କର ଏଇଆ ଯେ ଇଏ ସଂସାରରେ ପ୍ରଭୁ ଜନ୍ମଲାଭ କରନ୍ତି ଏଇଥିପାଇଁ ଦୁଷ୍ଟର ସଂହାର କରିବେ, ଅଧର୍ମର ବିନାଶ କରିବେ, ଧର୍ମର ପ୍ରତିଷ୍ଠା କରିବେ। ଇଏ ଯୁଗେ ଯୁଗେ ପ୍ରଭୁଙ୍କର କାର୍ଯ୍ୟ। ହୁଏତ ଦୁଷ୍ଟ ସଂହାର କରିବେ କାହାକୁ ନା ରାବଣ, ସେ ଦୁଷ୍ଟ, ତାକୁ ସଂହାର କରିବେ, ଅଧର୍ମକୁ ବିନାଶ କରିବେ, ଧର୍ମର ପ୍ରତିଷ୍ଠା କରିବେ। ଇଏ ତ ଜୀବନର ଲକ୍ଷ୍ୟ। ତେଣୁ ଏ ଲକ୍ଷ୍ୟକୁ ପ୍ରତିପାଦନ କରିବା ପାଇଁ ଯିଏ ସ୍ୱୟଂ ନରରୂପୀ ନାରାୟଣ ଗୋଟାଏ ସର ଯଦି ଅଯୋଧ୍ୟାରେ ଥାଇକରି ମାରିଥାନ୍ତେ, ରାବଣ ମରିଥାନ୍ତା, ସେଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ଇଏ ପ୍ରଭୁ ସେ କଥା କରିନାହାନ୍ତି। ମାୟାର ବିରଚନା ନାହିଁ, ଯାହା କରିବେ ସମାଜକୁ ଶିକ୍ଷା। ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ଯଦି ଆଙ୍କର ଅନୁଧାବନ କରିବେ, ଇଏ ମଧ୍ୟମ ପୁତ୍ର ସଂସାର ପାଇଁ ଭାରି ଦରକାରୀ। ଦେଖନ୍ତୁ, ପ୍ରଥମ କଥା, ଜନ୍ମଲାଭ କଲେ କେଉଁଠି ନା ଅଯୋଧ୍ୟା ନଗରୀରେ। ଜନ୍ମର ଇତିବୃତ୍ତାନ୍ତ ଆସିଲା ପ୍ରଭୁ ଯେତେବେଳେ ଜନ୍ମଲାଭ କଲେ, ଇଏ ପ୍ରଭୁଙ୍କର ଜନ୍ମ ସମୟ ରୂପକୁ ଦେଖିଥିଲେ କିଏ ନା କୈକେୟୀ। ସେତେବେଳେ ପ୍ରଭୁ କେମିତିକା ନା, ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପିତ ବସ୍ତ୍ର ସଶଙ୍ଖ ରୁହ, 4 ହାତ 4 ଆୟୁଧ, ଚତୁର୍ଭୁଜ ନାରାୟଣ ଭଗବାନଙ୍କର ମୂର୍ତ୍ତି। ହୁଏତ କୈକେୟୀ ଦର୍ଶନ କରିଥିଲେ, ମା କୌଶଲ୍ୟା ଦେଖିକରି ମୂର୍ଚ୍ଛା ଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାମ ବାଳକ ରୂପ ନେଲେ। ଏମିତିକା ବାଳକ ରୂପ ଯେ ସମସ୍ତେ ମୋହିତ ହୋଇଛନ୍ତି, କେହି ଆଉ ଚିହ୍ନି ପାରିନାହାନ୍ତି ଯେ ଇଏ ହେଉଛନ୍ତି ଭଗବାନ ବୋଲିକରି। କୈକେୟୀ ପଛରେ ଗୋଡ଼େଇ ଗୋଡ଼େଇକରି ପୋଡ଼ପିଠା ଖାଇବାକୁ ଦେଇଛନ୍ତି, ଆଉ ପୋଡ଼ପିଠା ଖାଇବାକୁ ଦେବା ଛଳରେ ଇଏ ପ୍ରଭୁ ତାଙ୍କ ପାଖରୁ କଥା ଆଦାୟ କରିନେଇଛନ୍ତି, ମା ତୁ କର୍ମସ୍ୱରୂପିଣୀ, ତେଣୁ କର୍ମର ସଂଜ୍ଞାକୁ ଯିଏ ପ୍ରତିପାଦନ କରିବ ତା ପ୍ରତି ଟିକେ ନିନ୍ଦା ଆସିବ, ଅପବାଦ ଆସିବ, କାହିଁକିନା କର୍ମଟା ସହଜ ନୁହଁ। ଏ ଦୁନିଆକୁ ଶିକ୍ଷା ପ୍ରଭୁଙ୍କର, କର୍ମ କରିବାର ଧାରାଟା ସହଜ ନୁହଁ, କାମ କରିବାକୁ ହେଲେ ଝାଳ ବୋହିବ, କର୍ମ ଏତେ ସହଜରେ ହୁଏନି। ତେଣୁ ହେ ମୋର ବିଦଗ୍ଧ ବିବୁଦ୍ଧ ଶ୍ରୋତୃମଣ୍ଡଳୀ, ଏ ପ୍ରଭୁଙ୍କର ପ୍ରଥମ ଶିକ୍ଷା, ଆମକୁ କର୍ମ କରିବାକୁ ପଡ଼ିବ। ଆଉ ପୂର୍ବ ନିର୍ଦ୍ଧାରିତ କର୍ମ, ଯାହା ଯାହା କର୍ମ ଆମ ଜୀବନରେ କରିବାର ଅଛି, ସବୁ ଗୋଟି ଗୋଟି କରି କରିବାକୁ ପଡ଼ିବ, କୌଣସି କର୍ମକୁ ଛାଡ଼ି ହେବନି। ଆଉ କର୍ମ କରିବାକୁ ହେଲେ କଷ୍ଟ ସହିବାକୁ ପଡ଼ିବ। ତେଣୁ ପ୍ରଥମ ମାଆକୁ କହିଦେଲେ, ମା ତୁ କର୍ମସ୍ୱରୂପିଣୀ, ତେଣୁ ତୁ ଯେତେବେଳେ କର୍ମ କରିବାକୁ ଯିବୁ, ତୋ ଜୀବନର ପ୍ରଥମ କର୍ମ, ମୋତେ ବନବାସ ପଠେଇବୁ, ଅଯୋଧ୍ୟା ନିନ୍ଦା କରିବ, ମା ନିନ୍ଦା କରିବ। ଖାଲି ଅଯୋଧ୍ୟା ତ ନିନ୍ଦା କରିବନି, ଅଯୋଧ୍ୟାର ନର ନାରୀ ଏପରିକି ତୋ ଜନ୍ମିତ ପୁତ୍ର ଭରତ, ଦୁନିଆ ରାମ ରାମ ଜପିଲା ବେଳେ ଭରତଟା ମୁଁ ଭରତର ନାଁ ଜପ କରୁଛି, ରାମ ଭଗବାନ ନିଜେ କହିଛନ୍ତି। ଦୁନିଆ ହୁଏତ ରାମ ରାମ ଜପୁଥାଏ, ମୁଁ ଭରତ ଭରତ ଜପୁଥାଏ, ସେଇ ଭରତ ଏଇଭଳିଆ ଜ୍ଞାନୀ ପୁତ୍ର, ତତେ ନିନ୍ଦା ଦେବ ମା, କିନ୍ତୁ କର୍ମସ୍ୱରୂପିଣୀ ଯେତେବେଳେ କର୍ମ କରିବୁ ତତେ ନିନ୍ଦା ସହିବାକୁ ପଡ଼ିବ, ଅପବାଦ ସହିବାକୁ ପଡ଼ିବ। ଏକଥା କୈକେୟୀଙ୍କି ଶିଖେଇଲା ବେଳେ ରାଜଦାଣ୍ଡରେ ଚାଲିକି ଯାଉଛନ୍ତି, ବନବାସ ଯିବେ ପ୍ରଭୁ ମଧ୍ୟମ ପୁତ୍ର, ପିତୃସତ୍ୟ ପାଳନ କରିବେ, ବାପା ଦଶରଥ ସତ୍ୟ କରିଛନ୍ତି, ସତ୍ୟସନ୍ଧ ରାଜା ଦଶରଥ, ସତ୍ୟରେ ଯିଏ ଅନ୍ଧ ସତ୍ୟସନ୍ଧ। ରାଜଦାଣ୍ଡରେ ଚାଲିକି ଯାଉଛନ୍ତି, ଲୋକଗୁଡ଼ା କଥାବାର୍ତ୍ତା ହେଲେ, କହିଲେ ଇଏ କିଭଳିଆ କଥା, ଯେଉଁଠି ବାହାଘର କଲାବେଳେ, ଯେଉଁଠି ପ୍ରଭୁଙ୍କର ବାହାଘର ହୋଇଥିଲା, ପ୍ରଭୁ ନିଜେ ନାରାୟଣ ହେଉଛନ୍ତି ବର, କନ୍ୟା କିଏ ନା ଜଗତର ସକଳ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ଗୋବିନ୍ଦାଙ୍କ ବିହାରିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ମା ସୀତା, ଯେଉଁଠି ନିଜେ ଲକ୍ଷ୍ମୀ ହେଉଛନ୍ତି କନ୍ୟା, ନାରାୟଣ ବର। ପୁଣି ଦୁଇ ପକ୍ଷର ପୁରୋଧାଙ୍କୁ ଦେଖ, ଗୋଟେ ପଟରେ ବଶିଷ୍ଠ ପୁରୋଧା, ଗୋଟେ ପଟରେ ସତାନନ୍ଦ ପୁରୋଧା,
ଇଏ କର୍ମକାଣ୍ଡକୁ ଯିଏ ଚର୍ବିତ ଚର୍ବଣ କରି ଲେଖିବା ଲୋକ, ଦୁଇ ଜଣ ଯାକ ଦୁଇପଟରେ ପୁରୋଧା ମଧ୍ୟସ୍ଥି, ଆହୁରି ଟାଣୁଆ ମଧ୍ୟସ୍ଥି ବିଶ୍ୱାମିତ୍ର ମଧ୍ୟସ୍ଥି। କନ୍ୟା ଦାନ କରିବ କିଏ ନା ବିଦେହ ଜନକ ଶ୍ରୀଲ ସୁକପା ସୁକଦେବଜୀ ମହାରାଜଙ୍କର ଗୁରୁ, ଏଭଳିଆ ଜ୍ଞାନୀ ପଣ୍ଡିତ ବିଦେହ ଜନକ କହିଲେ ସିଏ ଦାନ କରିବେ କନ୍ୟା। ପୁଣି ଗ୍ରହଣ କରିବ କିଏ ନା ସୂର୍ଯ୍ୟବଂଶ ଅବତଂଶ ଅଜପୁତ୍ର ସତ୍ୟସନ୍ଧ ରାଜା ଦଶରଥ। ଏତେ ସବୁ ଜ୍ଞାନୀ ଗୁଣୀ ପଣ୍ଡିତ ମହାର୍ଘ ବ୍ୟକ୍ତିମାନଙ୍କ ଭିତରେ ଯଦି ବିବାହଘର ସମ୍ପନ୍ନ ହୋଇଥିଲା, ଏମାନେ କ'ଣ ଜାଣିନଥିଲେ ଯେ ବିବାହ ପରେ ଆଙ୍କର ବନଗମନ ଯୋଗ? କିନ୍ତୁ ପ୍ରଭୁ ସେଦିନ ନ୍ୟାୟ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ନାଇଁ ବନଗମନ ମୋତେ କରିବାକୁ ପଡ଼ିବ, ଜୀବନରେ ବାନପ୍ରସ୍ଥ ଅଛି, ସବୁ ସମୟ ତୁଳିତଳ୍ପ ଶଯ୍ୟାରେ କଟିଲେ ଲୋକ ଜାଣିପାରିବନି ଜୀବନର କଷ୍ଟ କ'ଣ, ଏ ଜୀବନ ଖାଲି ହେଇନି ଆନନ୍ଦରେ କଟେଇ ଦେବା ପାଇଁ, ୟା ଭିତରେ ଆନନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି, କାହିଁକି ନା ଇଏ ଗୋଟେ ଚକ୍ରାକାର ଗତିରେ ପରିବର୍ତ୍ତିତ ହେଉଥାଏ, ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ, ଆଉ ସୁଖକୁ ଯିଏ ଦେଖିଛି ସେ ଦୁଃଖକୁ ଯିଏ ଦେଖିଛି, ଆଉ ଦୁଃଖ ସୁଖର ସମିଶ୍ରଣ ଭିତରେ ଯେଉଁ ମଣିଷ ତା ଜୀବନଧାରା ବିତେଇଛି, ସେ ହିଁ ପ୍ରକୃତରେ ସଂସାରୀ, ସେ ଜୀବନର ମୂଲ୍ୟବୋଧ ବୁଝିଛି। ତେଣୁ ସେଇଥିପାଇଁ ପ୍ରଭୁଙ୍କର ଇଏ ଗୋଟେ ଲୀଳା। ପୁଣି ଆମେ ହୁଏତ ସଂସାର ଭିତରେ ବାଡ଼ିଆ ବାଡ଼ି ହେଉଥାଉ ଜାତି ପ୍ରଥା ପାଇଁ, ଦେଖନ୍ତୁ ଇଏ ପ୍ରଭୁଙ୍କ ଜୀବନର ଇଏ ମଧ୍ୟମ ପୁତ୍ର, ତାଙ୍କର ଏତେ ସୁନ୍ଦର ଭାବଧାରା, ପ୍ରଥମ ଯେଉଁଠି ଯାଇ ପହଞ୍ଚିଛନ୍ତି ନଦୀ ପାର ହେବେ, ଭକ୍ତି ସ୍ୱରୂପିଣୀ ଗଙ୍ଗାକୁ ପାର କରିବ କିଏ ନା କୈବର୍ତ୍ତ, ଯେଉଁ ପାଦଟାକୁ ଧୋଇବା ପାଇଁ ଏ ଶାସ୍ତ୍ର କହିଛି ବ୍ରହ୍ମା ଭଗବାନ ଶଙ୍କର ଏ ଦୁଇଜଣ ଅସମର୍ଥତା ପ୍ରକାଶ କରିଛନ୍ତି, ଅନାୟସରେ ଅନାୟସରେ ଗୋଟିଏ ବନବାସୀ ସମ୍ପ୍ରଦାୟର ବ୍ୟକ୍ତି ପ୍ରଭୁଙ୍କ ପାଦକୁ ଧୋଇଦେଇଛି, ପ୍ରଭୁଙ୍କ ପାଦକୁ ଧୋଇଛି, ପାଦଦୋକକୁ ପିଇଛି। ପ୍ରଭୁ ହୁଏତ ଚାହିଁଛନ୍ତି ବର ଦେବା ପାଇଁ, ଚାହିଁଥିଲେ ଅମାପ ଧନ ସମ୍ପତ୍ତି ମାଗି ନେଇଥାନ୍ତା, କିଛି ମାଗିନି, କିଛି ମାଗିନି, ଜନ୍ମ ଜନ୍ମାନ୍ତର ପ୍ରଭୁଙ୍କ ସେବକ ହେବା ପାଇଁ ମାଗିଛି। ପୁଣି ବନ୍ଧୁତା କରିଛନ୍ତି ଗୁହକ, ବନବାସୀ ଜାତିଟିଏ ବନବାସରେ ବଣରେ ବାସ କରୁଛି, ଆଜି ବି ଆମ ପାଖରେ ବନବାସୀ ଅଛନ୍ତି, ଆଜି ବି ଆମ ପାଖରେ ଆଦିବାସୀ ଅଛନ୍ତି ଭାଇ ଭଉଣୀମାନେ, ନିରଳସ ଅତ୍ୟନ୍ତ ସୁନ୍ଦର ସରଳ ସମ୍ପୂର୍ଣ୍ଣ ଜୀବନ, ଆଉ ସେହି ସରଳ ସମ୍ପୂର୍ଣ୍ଣ ଜୀବନକୁ ପ୍ରଭୁ ଭଲ ପାଇ ତା ସହିତ ନିବିଡ଼ ବନ୍ଧୁତା କରିଛନ୍ତି, ନିବିଡ଼ ବନ୍ଧୁତା ଆଲିଙ୍ଗନ କରିଛନ୍ତି ଭଗବାନ, ତାଙ୍କ ଦୁଃଖରେ ଦୁଃଖୀ ହେଇଛନ୍ତି, ସୁଖରେ ବି ସୁଖୀ ହେଇଛନ୍ତି, ପ୍ରଭୁଙ୍କ ଦୁଃଖରେ ସେ ଦୁଃଖୀ ହେଇଛି, ପ୍ରଭୁଙ୍କ ସୁଖରେ ସେ ସୁଖୀ ହେଇଛି। ଭାବିନି ଇଏ ରାମଚନ୍ଦ୍ର ରଜା ବୋଲି, ଆଉ ରାମଚନ୍ଦ୍ର ମଧ୍ୟ ଭାବିନାହାନ୍ତି ଇଏ ଗୁହକ ଗୋଟେ ସାଧାରଣ ବନବାସୀ ବୋଲି, ଖାଲି କ'ଣ ସେତିକି, ବଣରେ ବାସ କରୁଥିବା ସେତେବେଳେ କାହାର ଆର୍ଯ୍ୟ ସମ୍ପ୍ରଦାୟର ଆର୍ଯ୍ୟ ସମାଜର ଯେଉଁ ଦିବ୍ୟଦ୍ରଷ୍ଟାମାନେ ସେ କାଳରୁ ଲେଖିଯାଇଥିବା ଗ୍ରନ୍ଥ ବା ପୁରାଣ ପୃଷ୍ଠା, ଆଜି ହୁଏତ ବିଜ୍ଞାନ ତା ପାଖରେ ହାର ମାନିଛି, କି ହେତୁବାଦୀ ଗୋଟେ ଚିତ୍କାର କରୁଛନ୍ତି, ସେ ଚିତ୍କାରର କିଛି ମୂଲ୍ୟ ନାହିଁ ମା ବାପାମାନେ, ସେ କାଳରୁ ଲେଖିଯାଇଥିବା କଥା ଆଜି ବି ସତ୍ୟ, ଆଜି ବି ସତ୍ୟ। ସେମାନେ ହେଉଛନ୍ତି କିଏ ନା ସେ ଭରଦ୍ୱାଜ ମୁନି ହୁଅନ୍ତୁ, ସେ ସୁତୀକ୍ଷ୍ମ ହୁଅନ୍ତୁ, ଏମାନେ ସମସ୍ତେ ଜଣେ ଜଣେ ଦିବ୍ୟଦ୍ରଷ୍ଟା ପୁରୁଷ, ସେତେବେଳକାର ଜ୍ଞାନୀ ଗୁଣୀ ବା ଆଜିକାର ଯେଉଁ ପ୍ରଫେସର ବୋଲିକରି ଆମେ ଯାହାକୁ କହୁଛେ, ଯେଉଁମାନେ ଅଧ୍ୟାପକ ଅଧ୍ୟାପନା କରୁଛନ୍ତି ଯେଉଁ ଗୁରୁଜୀ ମଣ୍ଡଳୀ, ତାଙ୍କଠାରୁ ଆହୁରି ଜ୍ଞାନୀ ଗୁଣୀ ଲୋକ ସେମାନେ, ସେମାନଙ୍କର ସମସ୍ତଙ୍କର ସାନ୍ନିଧ୍ୟ ବି ନେଇଛନ୍ତି ପ୍ରଭୁ। ପରିଶେଷରେ ଶବରୀ ଗୋଟେ ନୀଚ ଜାତିଟେ, ଆଦରରେ ଦେଇଛି କ'ଣ, ଭିଲ ସମ୍ପ୍ରଦାୟର ଝିଅଟେ, ଆଦରରେ ଅଇଁଠା କରିକିରି ଖାଇବାକୁ ଦେଇଛି, ତାକୁ ବି ଖାଇଛନ୍ତି, ଦ୍ୱିଧା ନାହିଁ, ସଙ୍କୋଚ ନାହିଁ। ଆଉ ଶେଷରେ ଯେଉଁ କାର୍ଯ୍ୟ କରିବାକୁ ଆସିଛନ୍ତି ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଲୋକଟା, ଯାହା ନାଁ ହେଉଛି ବୈଶ୍ରବଣ, ବିଶ୍ରବାନନ୍ଦନ ରାବଣ, ସେଠି ମଧ୍ୟ ଦୁଷ୍ଟ ସଂହାର କରିଛନ୍ତି। ସମାଜର ଲୀଳାଖେଳା ଯାହା କିଛି ହୁଏ ବାପାଙ୍କର ସତ୍ୟତାକୁ ପ୍ରତିପାଦନ କରି ସବୁ ସମ୍ପାଦନ କରିଛନ୍ତି। ଆଉ ପରିଶେଷରେ ଦଶରଥ ମଧ୍ୟ ବୁଝିଛନ୍ତି, ଯେତେବେଳେ ଶେଷ ସମୟରେ ସୀତାଙ୍କର ଅଗ୍ନି ପରୀକ୍ଷା ସରିଯାଇଛି, ପ୍ରଭୁ ଦଶରଥ ନିଜେ ଆସିକରି ପହଞ୍ଚିଛନ୍ତି ସ୍ୱର୍ଗଲୋକରୁ, କହିଛନ୍ତି ରାମ ମୁଁ ତୋ ଭଳିଆ ପୁଅ ପାଇକିରି ଧନ୍ୟ ଗର୍ବିତ, ମୁଁ ଗର୍ବରେ ମୋ ଛାତି କୁଣ୍ଡେ ମୋଟ, ତୋ ଭଳିଆ ପୁଅ ସୀତା ଭଳିଆ ପୁତ୍ରବଧୁ, ଦୁଇ ଜଣ ମୋ ପାଇଁ ହେଉଛ ଗର୍ବ ଗୌରବର ବିଷୟ, ତେଣୁ ହେ ଆତ୍ମନ୍ ଇଏ ମଧ୍ୟମ ପୁରୁଷର
ମଧ୍ୟମ ପୁତ୍ରର ଚରିତ୍ର, ଏଇ ଯେଉଁ ମଧ୍ୟମ ପୁତ୍ରର ଚରିତ୍ର, ଏଇଭଳିଆ ପୁତ୍ର ଯଦି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାପ୍ତ ହୁଏ, ଏ ଜଗତ ବଦଳିଯିବ, ଜଗତ ସୁଧୁରିଯିବ। ତେଣୁ ପିଲାମାନଙ୍କୁ ଏ ରାମଙ୍କର ବାଣୀ, ରାମଙ୍କର କଥାର ଶିକ୍ଷା ଦିଅନ୍ତୁ। ସକଳ ଜଗତ ଜନଙ୍କ ପାଇଁ ଏଇ ଆଶୀର୍ବାଦ ରହୁ, ସମସ୍ତଙ୍କ ଘରେ ଜଣେ ଜଣେ ମଧ୍ୟମ ପୁତ୍ର ଜନ୍ମଲାଭ କରନ୍ତୁ। ଏଇ ବାଣୀ ସହିତ ଆଜି ଦିବ୍ୟବାଣୀର ବିରାମ।